ଆଜ୍ଞା ନମସ୍କାର। ତ ଆପଣ ମାନେ ଦେଖିପାରୁଥିବେ ବର୍ତ୍ତମାନ ମାନେ ବହୁତ ଜନ ଗହଳିପୂର୍ଣ୍ଣ ହେଇଯାଇଛେ। ପରୀକ୍ଷା ସରିଯାଇଛେ ପିଲାମାନଙ୍କର ଗୋଟେ ପରୀକ୍ଷା ସରିଛେ ତାର ମୁହଁଟା ବେଗା ବାଗିରେ ଖୁଲି ଯାଇଛେ। ତ ତାହାର କେନ୍ତା ଅନୁଭୂତି ରହିଛି କି କେନ୍ତା କରିଛନ୍ ମୁଁ ଅନୁରୋଧ କରିବି ଆମର କ୍ୟାମେରାମ୍ୟାନ୍ କେ ଯେ ସେ ମୋର ସାଙ୍ଗେ ଆସିବେ ଆଉ ପଚରାବେ କାହାର କେନ୍ତା ହେଇছে ଟିକେ ପଚରାମା। ଏକ୍ସପେକ୍ଟେସନ୍ ରହୁଛେ ବଢ଼ିଆ ହେଇଥିବା ଯେହେତୁ ଡାନ୍ସ ଦେଖୁଛନ୍ତି ବହୁତ ଜଣ ଅଛନ୍ତି। ଶିବ ଭାଇ ଯିଏକି ହଷ୍ଟେଲର କର୍ତ୍ତୃପକ୍ଷ ଭାବରେ ଜଣାଶୁଣା ଖାଲି ବହୁତ ପରିଶ୍ରମ କରିଥିଲେ ଭାଇ ଗୋଟ୍ସକି ପଢ଼ିଥିଲେ କି ପଢ଼ିନି ଏଇଟା ସେଇଟା ପଢ଼ିଲାନି। କେମିତି ହେଇଛି ପରୀକ୍ଷା? ହେଇଛି ଟିକେ ଲେଖିବା ଅଭ୍ୟାସ ନାହିଁ ତ ଏଥିଲାଗି ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିଲାନି ଟିକେ। ଅଭ୍ୟାସ ରଙ୍ଗ ଆଣିଛି ବୁଝିପାରିଲ ନା। ଅଭ୍ୟାସର ଫଳ ଆଜି ଶିବ ଭାଇ ପାଇଛନ୍ତି। ତ ଆସନ୍ତୁ ବାଳିକାମାନଙ୍କ ସହିତ ପରିଚିତ କରାଇବା ଆପଣମାନଙ୍କୁ। ଅଛି ମୁଦୁଲି ଭାଇ ଆମର ପରୀକ୍ଷା ସରିଯାଇଛି ଶିକ୍ଷକ ଯୁବ ଶିକ୍ଷକ ମାନେ ଯୋଉ ପରୀକ୍ଷା ସରିଛି ତ ଆପଣ କେମିତି ପରୀକ୍ଷା ଦେଇଥିଲେ କୋଉ ଭଳି ପରିଶ୍ରମ ରହିଥିଲା? ପରିଶ୍ରମ ମୋର କିଛି ନାହିଁ। କାଲି ଯାଇଥିଲେ ଦୋକାନରେ ବସିଥିଲି ତାପରେ ଆସିକି ଅଳ୍ପ ସମୟ ବହି ଦେଖିଛି ଆଉ ତାପରେ ଆଜି ସକାଳୁ ଉଠିକି ଆଉ ପାଣି ଫାଣି ଭରିକି ପଳେଇଆଛି ଆଉ କିଛି ପରିଶ୍ରମ ନାହିଁ। ଆପଣଙ୍କ ମୁହଁରୁ ପଢ଼ିଲା ମୋର ଦେଖ ମୋର ଗୋଟେ ଫର୍ମୁଲା ହେଉଛି ଯାହା ପଢ଼ୁ ଖାତା ଯେମିତି ହେଲେ ଫିଲ୍ଅପ୍ କରିବାର ମାନେ କିଛି ବି ଲେଖ ଯଦି ଯୋଉ କୋଶ୍ଚିନ୍ ପଡ଼ିଛି ସେଟା ନ ଆସୁଛି ତାହେଲେ ଯୋଉଟା ଆସୁଛି ସେଟା ଲେଖ। ଆଚ୍ଛା କଣ ତ ଆପଣ ଯୁବ ସମାଜକୁ ଏହା କହିବେ ଏଇଆ କହିବାକୁ ଚାହୁଁଛି ଖାତା ପୂର୍ଣ୍ଣ କର ଯଦି ମାନେ ପଢ଼ ହେଲା ପଢ଼ିବାକୁ ମନା କରିନି କିନ୍ତୁ ଯଦି ବାଇଚାନ୍ସ ପଢ଼ିନାହିଁ କାରଣ ଆଉ ଖାତା ଫିଲ୍ଅପ୍ କର ଯେମିତି ହେଲେ ଖାତା ଫିଲ୍ଅପ୍ କରିକି ଆଚ୍ଛା ମୋ ସାଙ୍ଗରେ ବିନାୟକ ଯିଏକି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ବିନାୟକ ଭାଇ ଯେଉଁ ପରିଶ୍ରମ ଆପଣ କରିଥିଲେ ଆପଣ କେତେ ସମୟ ପରିଶ୍ରମ କରୁଥିଲେ ଦିନକୁ କୋଉ ପରୀକ୍ଷା ପାଇଁକା ପ୍ରି ବୋର୍ଡ଼ ପାଇଁକା? ପ୍ରିବୋର୍ଡ଼ ମୁଁ ଆଦୌ କରିଛି। ବିନା ପରିଶ୍ରମରେ ମଧ୍ୟ ଶିକ୍ଷକ କୋଉଭଳି ଭାବେ ମାର୍କ ଆଣିପାରିବା ଏହା ଜ୍ୱଳନ୍ତ ଉଦାହରଣ। ଆସନ୍ତୁ ଦ୍ୱିତୀୟ ବର୍ଷ ପ୍ରବେଶ କରିବା ଚାହିଁବି କ୍ୟାମେରାମ୍ୟାନ୍କୁ ଅନୁରୋଧ କରିବି ଶବନମ ଦିଦି ପରୀକ୍ଷା କିପରି ହୁଏ? ଭଲ ହୁଏନାହିଁ। ସେ ସବୁବେଳେ ସତ୍ୟର ପଥକୁ ଅନୁସରଣ କରୁଛନ୍ତି ମାନେ ଅରବିନ୍ଦଙ୍କ ପଥକୁ ସେ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି। ଅରବିନ୍ଦ ସ୍କୁଲ ଯାଇଛନ୍ତି ପରା କନଭେଣ୍ଟ ସ୍କୁଲରେ ପଢୁଥିଲେ। ଅରବିନ୍ଦ ସ୍କୁଲରେ ପଢୁଥିବାରୁ ସେ ମାନି ଯାଇଛନ୍ତି ଯେ ମୁଁ ପାଠ ସରକାରୀ ବିଦ୍ୟାଳୟ ପଢିନାହାନ୍ତି। ତେଣୁକରି ସେ ପରୀକ୍ଷାରେ ଭଲ ନମ୍ବର ଆଣିପାରିଲେ ନାହିଁ। ଆସନ୍ତୁ ଅନ୍ୟ ଜଣକୁ ପାଖକୁ ଯିବା। କିଛି ଜଣ ମୋତେ ଦେଖି ଲୁଚି ପଳାଇବାର ଉଦ୍ୟମ କରୁଛନ୍ତି। ଲାଇନରେ ଦେଖିପାରୁଥିବେ ଆପଣ ପୁରା ଦେଖିପାରୁଥିବେ ପରିବେଶ ପୁରା କୋହଲା ରହିଛି ପାଗ ଓଦା ରହିଛି ତଥାପି ପିଲାମାନେ ପରିଶ୍ରମକୁ ଭୁଲି ନାହାନ୍ତି। ମାନସ ଭାଇ ଝିଅମାନଙ୍କ ସହିତ କଥା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୋ ସହିତ ରହିଛନ୍ତି ପ୍ରଥମ ବର୍ଷର ଟ୍ୟାଲେଣ୍ଟେଡ୍ ଭବିଷ୍ୟତର ଶିକ୍ଷିକା। ତ ଦିଦି ଆପଣଙ୍କର କିଭଳି ପରୀକ୍ଷା ହୋଇଛି? ଠିକଠାକ ବେଶୀ ଭଲ ହୁଏନି କି ବେଶୀ ଖରାପ ହେଇନି ସେ ବାଲାନ୍ସ କରି ସମନ୍ୱୟ ରକ୍ଷା କରି ସେ ପରୀକ୍ଷାରେ ଉଦ୍ୟମ କରିଛନ୍ତି। ରବୀନ୍ଦ୍ରନାଥ ଟାଗୋରକୁ ସେ ଅନୁସରଣ କରୁଛନ୍ତି ବୁଝିପାରିଲେ। ତ ଆପଣ କେତେ ସମୟ ପରିଶ୍ରମ କରୁଥିଲେ ଦିଦି? ଅଧଘଣ୍ଟା ପରିଶ୍ରମ କରି ସେ ପରୀକ୍ଷା ଲେଖିବାକୁ ଆସିଥିଲେ। କିଭଳି ପଜିଟିଭ୍ ଆଟିଟ୍ୟୁଡ୍ ରହିଛି ଆପଣ ଦେଖିପାରୁଥିବେ। ପରୀକ୍ଷାର୍ଥୀ ଗୋଟିଏ ଉତ୍ତର ଠିକ୍ କରିଥିବାରୁ ବେଙ୍ଗ ଭଳି ଡେଇଁ ବୁଲୁଛନ୍ତି ଆପଣ ଦେଖିପାରୁଥିବେ। ଶିବ ଭାଇ ପରୀକ୍ଷା ସରିଯାଇଛି ଆଉ ଘଣ୍ଟେ ପରେ ପୁଣି ଗୋଟେ ପରୀକ୍ଷା ଅଛି କିନ୍ତୁ ଆଗରୁ ପାଠ ପଢି ଦେଇଛନ୍ତି ତେଣୁକରି ଶିବ ଭାଇଙ୍କର ଚିନ୍ତା ନାହିଁ ଖାଲି ଫିଙ୍ଗର ପ୍ରିଣ୍ଟରେ ମାତିଛନ୍ତି। ଆଚ୍ଛା ହଉନି। ଶିବ ଭାଇ ରହିଛନ୍ତି ଦୁବରାଜ ଗୌଡ଼ ବହୁତ ଜଣାଶୁଣା ବହୁତ ଟ୍ୟାଲେଣ୍ଟେଡ୍ ଶିକ୍ଷକ। ମୋବାଇଲରେ ମାତିଲେ ଯୁବ ସମାଜ ଆପଣ ଦେଖିପାରୁଥିବେ ମୋବାଇଲରେ ମାତିଲେ ଯୁବ ସମାଜ। ଆମକୁ ଦେଖି କ୍ୟାମେରାକୁ ଦେଖି ଲୁଚି ପଡୁଥିଲେ। ଆଚ୍ଛା କାହା ସହିତ କଥା ହଉଥିଲେ? ଏଇଟା ଗୋଟେ ମୋର ଦାଦା ଠାଇଁ। ଆଚ୍ଛା ସେ ଦାଦା ସହିତ କଥା ହଉଥିଲେ ବୋଲି କହୁଛନ୍ତି। ଏଠି ମଧ୍ୟ ଯୁବ ସମାଜ ମୋବାଇଲରେ ମାତିଥିବାର ଦୃଶ୍ୟ ଦେଖିପାରୁଥିବେ ଆପଣ। ମୋବାଇଲରେ ମାତିଲେ ଯୁବ ସମାଜ ହେଡଲାଇନ୍ ଦେବାକୁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ। ଆଚ୍ଛା ଦୁବରାଜ ଭାଇ ପରୀକ୍ଷା କିପରି ହୋଇଛି? ପରୀକ୍ଷା ଭଲ ହେଲା। ମୋତେ ନିରୋଜ ଦେଖିଲେ ବହୁତ ଖୁସି ଲାଗିଲା ଆଉ ବେଗ ବାଇକ୍ ଦେଖିଲେ ବହୁତ ଖୁସି ଲାଗିଲା। ପୁରା ଆରେ ଭାଇ ଥ୍ୟାଙ୍କ ୟୁ ଭଲ ଲାଗିଲା କାହିଁକି ବୋଲେ କାହିଁକି ଜାଗାରେ ମୋର ମାନେ ଟିକେ ଅପରଚୁନିଟି ସୁଯୋଗ ନି ମିଳିଲା ତ ଏଥିଲାଗି ମୁଁ ବହୁତ ମାନେ ଦୁଃଖିତ ଅଛି। ସୁଯୋଗ ମିଳି ନ ପାରିଥିବାରୁ ଦୁବରାଜ ଭାଇଙ୍କ କିଛି ମନରେ ଉଣା ଅଧିକେ ଦୁଃଖ ରହିଯାଇଛି। ତଥାପି ପରୀକ୍ଷା କିଭଳି? ପରୀକ୍ଷା ଏକଦମ ବଢିଆ ହେଇଛି। ପରୀକ୍ଷା ଏକଦମ ବଢିଆ ହୋଇଛି। ଇ ହଷ୍ଟେଲର ଛାତ୍ରଙ୍କୁ କେହି କମ ଭାବି ପାରିବେନି। ଦୁବରାଜ ଗୌଡ଼ ପରୀକ୍ଷାରେ ଟପର ହେବାର ସମ୍ଭାବନା ରହିଛି। ହେଡଲାଇନ୍ ଅନୁରୋଧ କରିବି ନିରଜ ଚୋପ୍ରାଙ୍କୁ। ଦୁବରାଜ ଗୌଡ଼ ବର୍ତ୍ତମାନ ଟପ୍ ଲିଷ୍ଟରେ ଅଛନ୍ତି ରାଙ୍କ 1। ଏବେ ପର୍ଯ୍ୟନ୍ତ ଦୁବରାଜ ଗୌଡ଼ ଟପର ଲିଷ୍ଟରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଖାଲି ଗାଡ଼ିର ସମାଗମ କିନ୍ତୁ ବାଧା ସାଜି ପାରିନି ସାଇକଲ ବାଧା ସାଜି ପାରିନି। ଅନୁରୋଧ କରିବି এই ଗଳିରେ ପ୍ରବେଶ କରିବେ କ୍ୟାମେରାମ୍ୟାନ୍ ଗୁଡ଼ା ରୋଷେଇ ଘର ଦେଖିପାରୁଥିବେ। ଏଇଟା ଟିକେ ଆମର ରହିଛନ୍ତି ବାପୁନ ଭାଇ ଜଗଦୀଶ୍ୱର ଭାଇ ଅଜୟ ଦାଦା
पढ़ भी है एग्जाम में तीनटा एडिशनाल तीनटा एडिशनाल सब नंबर करिक आसी सब नंबर गुणुचे नंबर को छाणीनी तारा 31 रे कुआ जाईची पिला को खेलिबा और सोइबा पई समय देबा दरकार हमर खाली परीक्षा होची 40 रु केते रहिबो 40 रु मु तो आशा करजी 37 सर मैम केते देबे किभଳି भाबे नवजुवक पॉजिटिव एटीट्यूड रखिचंती आपण देखि पारुथिबे 40 रु 37 ସେଇଟା ଟିକେ ଦେଖ किंतु ନା, केते समय परिश्रम करिथिबे दादा गुटी पचारिबा दादा तुम केते समय परिश्रम करू मो हालली कोची 30 मिनिट जे मो समय खुशी परिश्रम हेडलाइन रखिबे ई हॉस्टल रो युवक 30 मिनिट रे रखिले 37 मार्क 40 रु रहिला 37 दुरागढ़ एमए माइक्रो फाइबर युवक वर्तमान प्रतिशत एग्जाम टाइम आपण देखि पारछन इट्स एग्जाम टाइम कीप क्वाइट मु शांत रहिबा को अनुरोध करबी हमर मुदुली भाई अछंती के बहुत कथा कहउचंती तो मो सहित रहिचंती दुरागढ़ भाई वर्तमान बाहर जाइचंती तो सेबो कोन जानि छै ना अंडा ऑमलेट ना कोन किभଳି रहिला परीक्षा खाइबा समय होइची मु हस हस रहिची अच्छा कि लागुची बढ़िया परीक्षा होइची तो केते समय परिश्रम करूछी ବେଶୀ କରିନି ଯାହା ହେଇଛି 2-4 ଘଣ୍ଟା ये सही व्यक्ति जेके कपियर बही मु आसंता काली आपण मने पडुथिबो रिपोर्टर आपण मने पडुथिबो जे कि टॉपर होइतिले प्रीवियस प्री बोर्ड परीक्षा रे से पडुथिले मानवर व्यक्तित्वर विकास आपण ए जो कुमार बाग रहिचंती हैंडसम बॉय भाବରେ परिचित तो कोन केमिति गला एग्जाम एग्जाम बहुत बढ़िया जाइए केते समय परिश्रम करूथिले आज्ञा सर एमती देखा गले तो 2 मिनट देखिकी जाइली हेडलाइन लगेबे मु अनुरोध करबी 2 मिनिट रे भलो होइची परीक्षा आज्ञा 2 मिनिट पाठ पढ़ी हमर एते टैलेंटेड पिला जे कि वर्तमान पर्यंत पेपर कोड कोन अछि जानि नांती किंतु 2 मिनिट परे से परीक्षा देबे 40 रु रखिबे 37 आपण देखि परछे दुरागढ़ भाई पुणी थरे प्रवेश करिसंती अनुरोध करी जगदीश्वर बेहरा भाई भाई तमे केते समय परिश्रम करूतिलो 5 मिनिट परिश्रम करथिली 5 मिनिट रे असाइनमेंट लेखि लेखि तमर समय नाही एते देइछि जे पढिया तो आपण युव समाज को कोन कहिबे कोन 5 मिनिट पढ़ी देश फेल हुआ बोर्ड रे टॉप करो आपण देखि पारछी सिग्मा मेल भली आंसर दैछथि अंत घटेगा पूर्व गोटे महाबली बाघ सहित आपन को परिचित करबा को चाहिबी बहुत टैलेंटेड पर्सन जे कि हॉस्टल रु खाली गायब रहितिले आज्ञा मो सहित रहिचंती रोहित खड़िया जे कि जोड़ासुना लइकेरा ब्लॉक रो टॉपर रहितिले तांको समय रे आज्ञा रोहित खड़िया आपण खाली कुआडे थिले हॉस्टल रु कुआडे गायब रहितिले मो जाइथिली अच्छा घर को से जाइतिले अच्छा आपण परीक्षा केमिति होई परीक्षा ହେଇଛି ଯାହା ଜାଣିଛି ସେଟା ଲାଗିଛି अच्छा जहाँ जानिछंती ताहा लिखिछंती केते सुंदर साहित्यिक भाषा से प्रयोग करथिले अच्छा रोहित भाई आपनकर परीक्षा पय आपण केते समय देउथिबो 5 मिनिट आपण देखि पारुथिबे ई हॉस्टल रो प्रत्येक छात्र 5 मिनिट रो अधिका केही मध्ये पढी नांती किंतु रिजल्ट बाहरिला बेले आपण देखिबे समस्त 37 रो अधिका विमल पान मसला बोलो युवा केसरी रोहित खड़िया जे कि यार स्पॉन्सर नैचंती तो रोहित आपन को अनुरोध करी आप जो बहीटा पढ़ुंट टे जत्नर सहित धरवे कौ बही आप देखिपे रोहित खड़िया 5 मिनिट पूर्व गणित को पूरा उल्टे सारीदे 5 मिनिट रे सरीला पुस्तक 5 मिनिट रे सरीला पुस्तक सांगरे रही दुबराज गौड़ जी कि गुरु भाव में परिचित तो दुबराज भाई तुम शिष्य छोट बेले कि रही गणित किभली करेंगे बोली आपंकर आशा रही ମୁଁ ତ ଭାବୁଥିଲି ରୋହିତ ଖଡ଼ିଆ ବହୁତ ବେଟର ହିସାବରେ କରିବ ବୋଲି ଭାବୁଥିଲି ତ अच्छा तो मते भी सही आशा रहुची निहाती ई हॉस्टल समस्त छात्र छात्री एही भली भाव में आग को बढ़ंतु 5 मिनिट रे जदी 37 मार्क रखि पारुचंती निहाती आ युव समाज पई गोटे इंस्पिरेशन तो देखि पारथिबे आपण माने टिके पाग खोला हो जाइछि खरा मध्ये होइछि प्रथम दिनर परीक्षार अंत घटिछि आ फास्ट सेशन सरिछि समस्तक मुहरे केवल हस ही हस रही फास्ट इयर हो कि सेकेंड इयर समस्त मुहरे केवल हस रही तो ई हॉस्टल रो इंटरव्यू नेबा परे मु एतिकिरे माने मु जानिबा को पाइली जे 5 मिनिट पढ़ी मध्य छात्र छात्री माने बहुत असाइनमेंट सत्वे से माने बहुत सुंदर भाव में परीक्षा रे लेखि के आछथि का मन रे टोटल दुख नाही तो आशा करिवि एही बळी भाव रे से माने आगो को बढ़ंतु एवं नेक्स्ट सेशन जोटा आ घंटे परे आरंभ होबा को जाउची पुणी मिलिबु पुणी आपन को देखा करिवु आ 1 घंटा परे चिंगरी न्यूज सहित कैमरामैन नीरज रिपोर्टर वैभव